ବାରିପଦା ତହସିଲଦାରଙ୍କ ଗାଡ଼ି ଦ୍ୱାରା ମର୍ମାହତ ଦୁର୍ଘଟଣା ଦେଖିବାକୁ ମିଳିଛି। ଆଜି ତା 5 ଫେବୃଆରୀ 2021 ତାରିଖ ଦିନ 3 ଘଟିକା ସମୟରେ ତହସିଲଦାରଙ୍କ ଅଫିସରେ ଭଡ଼ା ଆକାରରେ କାର୍ଯ୍ୟ କରୁଥିବା ଅଡି 11 U 2788 Scorpio ଗାଡ଼ିଟି ବାରିପଦା ରଘୁନାଥପୁର ଅଞ୍ଚଳ ନିକଟରେ ଏକ 19 ବର୍ଷ ଛାତ୍ର ନିଶବ କୁମାର ନାୟକଙ୍କୁ ଧକ୍କା ମାରି ଗାଡ଼ି ଡ୍ରାଇଭର ସେଠାରୁ ଫେରାର ମାରିଛି। କଥାର ସତ୍ୟାସତ୍ୟ ଲାଗି ତହସିଲଦାର ଶ୍ରୀ ରାମକୁମାର ସରେନଙ୍କୁ ପଚାରିବାରୁ ତାଙ୍କର ଉତ୍ତର ଥିଲା, ଉକ୍ତ ଗାଡ଼ିରେ ଦୁର୍ଘଟଣା ସମୟରେ ସେ ଉପସ୍ଥିତ ନଥିଲେ ଏବଂ ଉକ୍ତ ଗାଡ଼ିଟି ସରକାରଙ୍କ ତରଫରୁ ଭଡ଼ାରେ ଆଣି ତହସିଲଦାର ଚଳାଚଳ କରୁଥିଲେ। ଦୁର୍ଘଟଣାର ଖବର ପାଇ ତହସିଲଦାର ଉକ୍ତ ଛାତ୍ର ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ନିଜର କର୍ମଚାରୀଙ୍କୁ ଡାକ୍ତରଖାନାକୁ ପଠାଇଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସ୍ପିଡ୍ ଗଭର୍ଣ୍ଣର ଲାଗିଥିବା ଗାଡ଼ିଟି କିପରି ଏତେ ଦ୍ରୁତ ଗତିରେ ଚାଲିପାରୁଛି? ମୋ ନାଁ ହେଉଛି ହରେନ୍ଦ୍ର କୁମାର ନାୟକ, ଘର ବଡ଼ବଜାର, ଦେବଳ ସାହି। ଆଚ୍ଛା, ଆପଣଙ୍କ ପୁଅ ନାମଟା କ'ଣ, ବୟସ? ଉତ୍ତମ କୁମାର ନାୟକ, ତାର ବୟସ 19 ବର୍ଷ। ସିଏ କଲେଜ ଯାଉଥିଲା। କଲେଜ ଯିବା ସମୟରେ ଜଣେ ତହସିଲଦାରଙ୍କର ଗାଡ଼ିର ଡ୍ରାଇଭର ବେପାରୁଆ ଗାଡ଼ି 100 120 ସ୍ପିଡ଼ରେ ଗାଡ଼ି ଚଳେଇ ପିଲାଟିକୁ ଦ୍ରୁତ ଗତିରେ ଆଘାତ ଦେଇଛି। ତାର ସ୍କୁଟିଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ତାକୁ ଆଘାତ ଦେଇ ତାର ଗୋଡ଼, ହାତ, ମୁଣ୍ଡ ସବୁ ଖଣ୍ଡିଆ ଖାବରା କରି ଛାଡ଼ି ଦେଇକି ରାସ୍ତାରେ ପଳେଇଲେ। ଆଚ୍ଛା ସାର୍, ଆପଣ କେତେବେଳେ ଜାଣିବାକୁ ପାଇଲେ? ଆମେ ଜାଣିଲୁ, କଲେଜରୁ ଫୋନ୍ ଆସିଲା। ତାଙ୍କର କଲେଜର ଅଧ୍ୟାପକ ଜଣେ ମୋତେ ଫୋନ୍ କଲେ। ଫୋନ୍ କରି ପିଲାର ସାଙ୍ଗ ଜଣେ ଅଟୋରେ ତାକୁ ଆଣିକି ଏଠି ପହଞ୍ଚେଇଛି, ହସ୍ପିଟାଲରେ ପହଞ୍ଚେଇଛି। ବଡ଼ ଦୁଃଖଦ ଘଟଣା ଯେ ଗାଡ଼ି ଚାଳକଙ୍କ ବା ତହସିଲଦାରଙ୍କ ତରଫରୁ କୌଣସି ପ୍ରକାର କିଛି ପଦକ୍ଷେପ ନେଇନାହାନ୍ତି। ନାଁଟା କ'ଣ? ମାନୁ ମହାନ୍ତ। କ'ଣ ହେଇଛି? ସାର୍, ପିଲାଟାକୁ ସେଠି ଛାଡ଼ି ଦେଇକି ସେ ଗାଡ଼ି ପାର ରଖିବା ପାଇଁ ଯାଉଥିଲା। ତ ସେ ସାଇଡ଼୍ରେ ଗାଡ଼ି ଏପଟୁ ଦ୍ରୁତ ଗତିରେ ଯାଉଥିଲା। ତ ଜଣ ଗାଡ଼ି ରଖିବା ବେଳେ ସେ ସାଇଡ଼୍ରେ ଠିଆ ହେଇଥିଲେ, ତ ଭାରସାମ୍ୟ ହରେଇକି ଗାଡ଼ି କୁଟି ଦେଇଛି। ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଂ ନ୍ୟୁଜ୍।